ହଉ ଏକ ଗଢ଼ିବା ପାଇଁ କା ଦିଟା ଖବରକାଗଜ ବ୍ୟବହାର ହେଇଛି। ଏ ମୂର୍ତ୍ତିକୁ 7 ଘଣ୍ଟାରେ ମୁଁ ତିଆରି କରିଥିଲି। ଏ ମୂର୍ତ୍ତିଟା ଉଚ୍ଚତା ହେଲା 27 ଇଞ୍ଚ ଓ ଓସାର ହେଲା 17 ଇଞ୍ଚ। ଏ ମୂର୍ତ୍ତି ଜରିଆରେ ମୁଁ ସମାଜକୁ ଏଇ ମେସେଜ୍ ଦେବାକୁ ଚାହୁଁଛି ଯେ ଗାନ୍ଧିଜୀଙ୍କ ଭଳି ଆମେମାନେ ବି ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବାକୁ ଚାହୁଁଛୁ।